ଘରେ ଶୁଆ ସାରି ପାଳିଲେ ଭାରି ସୁଖ ଶୁଭ ହୁଏ, ମନେ ରଖନ୍ତୁ। ଘରେ ଘିଅ, ଗୁଡ଼, ଦୁଧ, ଦହି ସଦାବେଳେ ମହୁ ସଦାବେଳେ ଭରପୁର ହୋଇ ରହିଲେ ଘରେ ସର୍ବଶୁଭ। ଘରେ ସକାଳେ ସନ୍ଧ୍ୟାବେଳେ ଯଦି ଭଜନ କୀର୍ତ୍ତନ ହେଉଛି, ସେ ଘରେ ବାସ୍ତୁଦୋଷ ରହିବନି, ଅପବର୍ଗ ହେବନି, ଅସମୟରେ କିଏ ମରିବେନି କି ରୋଗ ବି ହେବନି। ଇଏ ହେଲା ଘରର ଶୁଭ। ଘରର ଅଶୁଭ କ'ଣ? ଘରର ଅଶୁଭ ହେଲା ଯେଉଁ ଘରେ ରହୁଛ ସେଇ ଘରେ ଯଦି ଛେଳି ପାଳିବେ, ଦରିଦ୍ରତା। ଛେଳି ଅନ୍ୟ ଜାଗାରେ ପାଳନ୍ତୁ, ଛେଳି ବ୍ୟବସାୟ କରୁଛନ୍ତି ଭରନ୍ତୁ, ଘରଠୁ ଦୂରରେ ରଖିବେ, ଦରିଦ୍ରତା ଗ୍ରାସ କରିବ ଛେଳି। ଘରେ ଛେଳି ବୁଲିଲେ ଦରିଦ୍ରତା। ବାପାମାନେ କଥାଟାକୁ ମନେ ରଖିବେ, ଭାରି ଭଲ କଥାଟେ। କେଉଁ ବାପା ମା ତା ପିଲା ଭଲ ନ ପଢ଼ୁ ଚିନ୍ତା ଚାହାନ୍ତି? ସମସ୍ତେ ଚାହାନ୍ତି ଆମ ପିଲା ଭଲ ପଢ଼ୁ। ରାତିରେ ଶୋଇଲା ବେଳେ ପିଲାକୁ ପୂର୍ବ ମୁହଁ କରି ଶୁଆଇବେ, ପୂର୍ବ ମୁହଁ କରି ଶୁଆଇ ଯେଉଁ ତକିଆଟା ଦେବେ ସେଇଟା ହଳଦିଆ ତକିଆ ହେଇଥିବା ଦରକାର ବୃହସ୍ପତିଙ୍କ ପାଇଁ। ତାପରେ ଶୋଇଲା ସେଇ ଘରେ କର୍ପୂର ଏବଂ ଭଲ ଘିଅର ଦୀପଟିଏ ଦେଇ ଘର ଚାରିକୋଣକୁ ବନ୍ଦାପନା କରିବେ, ଏବଂ ସେ କର୍ପୂର ଆଉ ଭଲ ଘିଅର ବାସନଟା ଚାରିପଟ ଯାକ ଯିବା ଦରକାର। କିଛି ଦିନ ପାଇଁ କରନ୍ତୁ, ପିଲା ଶୋଉ, ସୁଖ ନିଦ୍ରା ହେବ, ରୋଗ ବ୍ୟାଧି ପଳେଇବ, ପିଲାର ସ୍ମୃତି ଶକ୍ତି ବଢ଼ିବ, ମନେ ରଖିବା ଶକ୍ତି ବଢ଼ିବ। ଛୋଟିଆ ପ୍ରତିକାର, ଭାରି ଫଳ।